ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆମେ ସବୁ କଳ୍ପନା ଜଳ୍ପନା ସରେଇକି ଆମେ କହିବା କି ଶେଷ ମୁହୂର୍ତ୍ତରେ ଆମେ ଆସିକି ପହଞ୍ଚି ଯାଇଛେ। କାହିଁକି ନା ଫେବୃଆରୀ 1ରେ ଯେଉଁ ଭାରତ ସରକାର ଦ୍ୱାରା କିମ୍ବା ସୁପ୍ରିମକୋର୍ଟ ଦ୍ୱାରା ଯାହା ବି ଥିଲା ସବୁ ଜିନିଷ, ସିଏ ଆଜି କେଉଁଠି ନା କେଉଁଠି ସତ ପରିଣତ ହେଉଛି। ପିସ୍ ଯେଉଁ ନଜର ଥିଲା ସମସ୍ତଙ୍କ ଆଖିରେ, ଶାନ୍ତି ଖୁସି ପିସ୍, ତ ସେଇ ଜିନିଷଟା ଆମେ କହିପାରିବା ଏବେ ଆସିକି ଆମ ପାଖରେ ପହଞ୍ଚି ଯାଇଛି। କାଲି ସକାଳେ 6ଟାରେ ଏଇସବୁ ଜିନିଷର ସମାପ୍ତି ଘଟିବ। ଓକେ, ଆଜି ଯେତେବେଳେ ସେ ଆସିକି ପହଞ୍ଚିଲେ କି ମକ୍ ଟେଷ୍ଟ କରିବା ପାଇଁ, ଡ୍ରିଲ୍ କରିବା ପାଇଁ, କିମ୍ବା ତାଙ୍କ ବିଭିନ୍ନ କଥା ପଚାରିବା ପାଇଁ, ତାଙ୍କୁ ଦେଖିକି ଏମାନେ କେଉଁଠି ନା କେଉଁଠି ଭୁ ଭୁ ହେଇକି କାନ୍ଦିଥିଲେ। ଓକେ, କାନ୍ଦିଲା ପରେ ତାଙ୍କୁ କିଛି କଥା ପଚରାଯାଏ କି କ'ଣ ଜିନିଷ କ'ଣ କେମିତି। ତ ପବନ ଯେଉଁ, ସରି, ବିନୟ ଯେଉଁ ତା ଭିତରେ ଅଛି, ସେ ଆକ୍ଚୁଆଲି ବହୁତ ପ୍ରକାର ଭଲ କଥା କହିଲା। କ'ଣ ନା, ମୁଁ ଏବେ ଚାହୁଁନି ବିଲକୁଲ ଯିବା ପାଇଁ ଉପରକୁ, ହେଲା, ମୁଁ ଚାହୁଁଛି ଏ ସମାଜ ଭିତରେ ରହିବା ପାଇଁ, ବିଭିନ୍ନ ପ୍ରକାର କଥା। ଦେଖନ୍ତୁ, ଯିଏ ବି ତା ଜାଗାରେ ରହିବ ସେ ଜିନିଷ କହିଥାନ୍ତେ, କାହିଁକିନା ସେମାନଙ୍କୁ ନା ନିଦ ହେବେ, ନା ଭୋକ ହେବେ, ନା କୌଣସି ପ୍ରକାର ସିଚୁଏସନ୍ରେ ସେ ରହି ବି ପାରୁଛନ୍ତି, ତାଙ୍କୁ କେବଳ ଗୋଟିଏ ହିଁ ଜିନିଷ ଦେଖାଯାଉଛି। ତ ଯେତେବେଳେ ତାଙ୍କ ଜିନିଷଟାକୁ ସେ ନିଜେ ବହୁତ ପାଖରୁ ଦେଖିପାରୁଛନ୍ତି, ତ ଅଭିଅସ୍ଲି ଦେଖନ୍ତୁ, ଆମର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କାହାରି ନାହିଁ। ଯେତେ ନ୍ୟୁଜ୍ ବାଲା ଥାଆନ୍ତୁ, ଯେତେ ଟିଭି ବାଲା ଥାଆନ୍ତୁ, କିମ୍ବା ଆମର ପ୍ରେସିଡ଼େଣ୍ଟ ଥାଆନ୍ତୁ, ପ୍ରାଇମ୍ ମିନିଷ୍ଟର ଥାଆନ୍ତୁ, ଯିଏ ବି ଥାଉନା କାହିଁକି, ତ ଆମେ କହିବା କାହା ପାଖରେ ବି ଏମିତି ଏକ୍ସପିରିଏନ୍ସ ନାହିଁ, ସେମାନଙ୍କ ପାଖରେ ବର୍ତ୍ତମାନ ଯେଉଁ ଏକ୍ସପିରିଏନ୍ସ ଥିବ। କାହିଁକିନା ସାଇକୋଲୋଜି ଯେଉଁମାନେ ଥାଆନ୍ତି, ସେମାନେ ଅଲରେଡ଼ି ତାଙ୍କୁ ଏଇ ଟାଇମ୍ରେ ଟେଷ୍ଟ କରାଯାଏ, ହେଲା, ତ ତାଙ୍କ ଏବେ ମନରେ କ'ଣ ଚାଲିଛି ଦେଖିବାକୁ ଗଲେ। କାହିଁକି ନା ତା'ପରେ ବହୁତ ରିସର୍ଚ୍ଚ ରିପୋର୍ଟ ହିଁ ବନେ। କାହିଁକିନା ଦେଖନ୍ତୁ, ଆମେ ଫିଲ୍ମରେ ରୋଲ୍ କରିବା, ଫିଲ୍ମରେ ଆକ୍ଟିଂ କରିବା, ସିରିଏଲ୍ରେ ଆକ୍ଟିଂ କରିବା, ଏ ଜିନିଷ ବେଳେ ଅଲଗା ପ୍ରକାର, ଆମ ସାଇକୋଲୋଜି ଚେଞ୍ଜ ହେବନି। ବଟ୍ ରିଆଲିଟି କ୍ଷେତ୍ରରେ ବହୁତ ପ୍ରକାର ସାଇକୋଲୋଜି ଚେଞ୍ଜ ହୋଇଯାଇଥାଏ, ଯେଉଁଟାକି ସାଇକୋଲୋଜିଷ୍ଟ ଯେଉଁ ଥାଆନ୍ତି ସେମାନେ ହିଁ ଅଲରେଡ଼ି ଆସିବେ ଆଉ ଜାଣିପାରିବେ ତାଙ୍କ ସାଇକୋଲୋଜିରେ କ'ଣ ଚାଲିଛି। ତାକୁ ନେଇକି ଅଲଗା ପ୍ରକାର ମେଡ଼ିସିନ୍ ହେଉ, କିମ୍ବା ଅଲଗା ପ୍ରକାର ରିସର୍ଚ୍ଚ ପେପର୍ ହେଉ, କିମ୍ବା ଯେଉଁ ମଣିଷ ଅଲଗା ପ୍ରକାର ପ୍ରୋବ୍ଲେମ୍ରେ ଥିବେ, ତ ତାଙ୍କୁ ସବୁ ଜିନିଷ ନେଇକି କେଉଁଠି ନା କେଉଁଠି ଏସବୁ ଜିନିଷ କରାଯାଏ। ଯାହା ହେଉ ନା କାହିଁକି, ଆମେ କହିପାରିବା ଯେ ନିଶ୍ଚିତ ଆଜି ବି କିଛି ଫଇସଲା ସୁପ୍ରିମକୋର୍ଟରେ ଅଛି, ଆମେ ମନା କରୁନୁ, ବଟ୍ ଷ୍ଟିଲ୍ ଫେବୃଆରୀ 1 କାଲି 6ଟା ପାଇଁ ତ ଗୋଟେ ପ୍ରକାର ରେଡ଼ି ହୋଇଯାଇଛନ୍ତି ପୁରା ହିନ୍ଦୁସ୍ତାନ ଦେଖିବାକୁ ତାଙ୍କର ଏଇ ଯେଉଁ ସମୟ। ଓକେ, ଭାବୁଛି ବୋଧେ ଆପଣଙ୍କୁ ବି ଏଇଥିରେ ଏଗ୍ରି ରହୁଥିବେ, ଯଦି କିଛି ଚାହୁଁଛନ୍ତି ତ ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।